ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡେ ଟୁର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ଦେହ ଭଲ ନାହିଁ, ଜ୍ୱର ପୁରା। ସେଥିପାଇଁ ମୁଁ ସକାଳୁ ହର୍ଲିକ୍ସ ପିଇଲି। ତାପରେ ଟିକେ ମୁଁ ଚାଲିଲି ବାଡ଼ିକୁ। ବାଡ଼ିରେ ଯାଇକି ଦେଖେ, ଗୋଟେ କଦଳୀ ଗଛରୁ କଦଳୀ କାନ୍ଦି ପକେଇଛି। ଏ କଦଳୀ ଗଛକୁ ବାବା ସବୁଦିନ ପାଣି ଦିଅନ୍ତି, ତ ନୂଆ କଦଳୀ କାନ୍ଦିଟା ପକେଇଛି। ତାପରେ ଦେଖନ୍ତୁ, ଏଇଠି ବାବା ଆଉ ମୁଁ, ଆମେ ଯେଉଁ ସବୁ ବାଡ଼ିକୁ ଟିକେ ଖୋଳାଖୋଳି କରିଥିଲୁ, ସେଠି ସବୁ ଭେଣ୍ଡି ମଞ୍ଜି ପକେଇଥିଲୁ, ଜହ୍ନି ମଞ୍ଜି ପକେଇଥିଲୁ। ସବୁ ଛୋଟ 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 ଗଛ ଆସିଯାଇଛି। ଏ ଗଛ ଆଉ କିଛି ଦିନ ପରେ ଫଳ ଦେବ। ତ ବଡ଼ ହେଇଗଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ ଜହ୍ନି ଗଛ, କେତେ ସୁନ୍ଦର ସୁନ୍ଦର ଜହ୍ନି ଗଛ ମଧ୍ୟ ଉଠିଛି। ତାପରେ ଚାଲି, ଏ ଦେଖନ୍ତୁ ଆମର ପିଜୁଳି ଗଛ ବାଡ଼ିରେ। ଏ ପିଜୁଳି ଗଛରେ ଦେଖନ୍ତୁ, ଛୋଟ ଗଛଟିଏ କିନ୍ତୁ କେତେ ଫଳ ଭରି ଯାଇଛି। ପ୍ରତି ଡାହିରେ ମାନେ ଫଳ ଫଳ ସବୁ ପାଚିବାକୁ ହେଇଗଲାଣି, ବଡ଼ ବଡ଼ ମଧ୍ୟ ହେଇଗଲାଣି। ଆଉ ଆଜି ମୁଁ କିଛିଟା ସିଲେକ୍ଟେଡ଼ ଫଳ ତୋଳିଛି, ଯେଉଁଟାକୁ କି ଖାଇ ହେବ। ଦେଖନ୍ତୁ, ଏସବୁ ବି ଟିକେ ଟିକେ ପାଚିବା ପାଚିବା ହେଇଗଲାଣି। କେତେ ଫଳ ହେଇଛି, ଆକୁ ଦେଖିଲା ମାତ୍ରେ ହେଇକି ମନ ପୁରି ଯାଉଛି। ଦେଖନ୍ତୁ କେତେ ଫଳ ହେଇଛି। ମୁଁ ପୁଣି ଅଳ୍ପ କିଛିଟା ଫଳ ତୋଳିଲି ଖାଇବି ବୋଲି। ଆଜି ଆଉ ସାଙ୍ଗମାନେ ବେଶୀ କଥା କହିପାରୁନି, ଦେହ ଭଲ ନାହିଁ। ତ ଦେଖନ୍ତୁ ଏ ଫଳ। ତ ଆପଣମାନେ ମୋ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ମୋଟିଭେଟ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।